হেল্ল' ডিঅৰ ষ্টুডেণ্ট ৱেলকম টু এছ এছ এক্সপ্লানেচন চেণ্টৰ আজিৰ এই ভিডিঅ'ৰে মু তোমাৰপৰাই নকি আছে অফিচিয়েল নোটছ যোন স্কুল খোলিব ক' হ'ব সেই বিষয়ে ডিটেইলছ ভিডিঅ' এই ভিডিঅ'ৰে জানিবা কেৱেশ খোলিব ক'ৰ ৰ গাইডলাইন ক' হ'ব কেতিয়া স্কুল খোলা হ'ব ক' ক' ক্লাছ খোলা হ'ব সমস্ত বিষয়ে জাণা মই কৈ থি যে পূৰ্ববৰ্তী ভিডিঅ'ৰে মই কৈছিল যে সৰস্বতী পূজা পৰে তোমাৰ ক্লাছ গুড়া আৰম্ভ হবাৰ সম্ভাৱনা অঁ ঠিক আছে ত' সাত তাৰিখু তোমাৰ স্কুল গুড়া খুলি যাব আৰু তোমাৰ ক্লাছ চলিব ঠিক আছে পিলা মানে চল ভিডিঅ'টিক আৰম কৰিব হ' আগে কথা তুমি যদি সবসক্ৰাইব কৰি নহয় আম চেনেল বৰ্তমান পৰ্যন্ত ত'লে চেনেলটো সবসক্ৰাইব কৰি বেলে আকৈ বজাই দিয়া ঠিক আছে যা দ্বাৰা ক' হ'ব মই যেতিয়া অপডেট গুড়া তোমাৰ আনিবি ত'লে তোমাক নোটফিকেশ্যনটা যাব ঠিক আছে পেলাই চাল ভিডিঅ'টো আৰম্ভ ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଶିକ୍ଷାନୁଷ୍ଠାନରେ ପାଠ ପଢ଼ା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆସନ୍ତା ସାତ ତାରିଖରୁ ରାଜ୍ୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଖୋଲିବ ଏଥିସହ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ବୈଷୟିକ ପ୍ରଫେସନାଲ୍ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ ସେହିପରି ଚଉଦ ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲରେ ପାଠପଢ଼ା ଆରମ୍ଭ ହେବ କ'ଣ ଦେଖ ନୋଟିସ୍ଟା ରହିଛି କ'ଣ ଚଉଦ ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ପାଠପଢ଼ା ହେବ ହେଲା ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଆଉ ତୁମର କେବେ ଦଶ ଅଷ୍ଟମରୁ ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ଅଛି ଆଗ ଦେଖ ଦେବେ ଉଭୟ ଅଫ୍ଲାଇନ୍ ଓ ଅନଲାଇନ୍ ପାଠପଢ଼ା ହେବ ଏ ନେଇ ଗୁରୁବାର ମୁଖ୍ୟ ଶାସନ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି ଏ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ୍ କମିଶନର୍ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ମୁଖ୍ୟ ଶାସନ ସଚିବ ମହାପାତ୍ର କହିଛନ୍ତି ଗତ ଏକ ମାସ ମଧ୍ୟରେ ରାଜ୍ୟରେ କରୋନାର ତୃତୀୟ ଲହର ନିୟନ୍ତ୍ରଣାଧୀନ ଅଛି କରୋନା ନମୁନା ପରୀକ୍ଷା ଏବଂ ଦୈନିକ ସଂକ୍ରମଣ ହାର କମ୍ ରହିଛି ଇତିମଧ୍ୟରେ ପନ୍ଦରରୁ ଅଠର ବର୍ଷ ବୟସର ବହୁଳ ବିପୁଳ ବହୁ ସଂଖ୍ୟକ ପିଲାଙ୍କୁ ଟିକା ଦିଆଯାଇଛି କରୋନା ଯୋଗୁଁ ଗତ ଦୁଇ ବର୍ଷରେ ପିଲାଙ୍କ ଶିକ୍ଷା ବହୁ ପରିମାଣରେ ପ୍ରଭାବିତ ହୋଇଛି ବର୍ତ୍ତମାନ କୋଭିଡ଼ ନିୟମ ଅନୁପା ଅନୁପାଳନ ସହ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁସୂଚିତ ଜାତି ଓ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ କୌଶଳ ବିକାଶ ଓ ବୈଷୟିକ ତାମିଲ ଏବଂ କୃଷି କୃଷକ ସଶକ୍ତିକରଣ ଆଦି ବିଭାଗ ଅଧୀନ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବ ଉଭୟ ଗାଇଡ଼ଲାଇନ୍ ଏବଂ ଅଫ୍ଲାଇନ୍ ମୋଡ଼ରେ ସରି ଉଭୟ ଅନଲାଇନ୍ ଓ ଅଫ୍ଲାଇନ୍ ମୋଡ଼୍ରେ ତୁମର କ୍ଲାସ୍ ଗୁଡ଼ାକ ହେବ ଠିକ୍ ଅଛି ଅଫ୍ଲାଇନ୍ରେ ପାଠପଢ଼ା ହେବ ବିଦ୍ୟାଳୟ ଶିକ୍ଷା ଓ ପରୀକ୍ଷା ଆଦି ବିଷୟରେ ସମ୍ପୃକ୍ତ ବିଭାଗ ଗୁଡ଼ିକ ଗାଇଡ଼ଲାଇନ୍ ଜାରି କରିବେ ତେବେ ଶ୍ରେଣୀଗୃହ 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 ପାଠପଢ଼ା ଓ ପରୀକ୍ଷା ପ୍ରଭୃତି ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ କୋଭିଡ଼୍ ନିୟମ କଡ଼ାକଡ଼ି ଅନୁପାଳନ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଏହା ଅନୁପାଳନ ପାଇଁ ସମ୍ପୃକ୍ତ ଅନୁସାରେ ଅନୁଷ୍ଠାନର କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିବେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଏକାଦଶ ପରୀକ୍ଷା ହେବ ପିଲାମାନେ ଚାହିଁଲେ ଏହି ପରୀକ୍ଷା ଅଫ୍ଲାଇନ୍ କିମ୍ବା ଅନଲାଇନ୍ରେ ଦେଇପାରିବେ ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଶ୍ରେଣୀ ପରୀକ୍ଷା ବୋର୍ଡ଼ ଏବଂ କାଉନ୍ସିଲ୍ ଗାଇଡ଼ଲାଇନ୍ ଅନୁସାରେ ହେବ ସେହିଭଳି ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ଜାନୁଆରୀ ଦଶ ତାରିଖ ପୂର୍ବରୁ ନିୟମ ଓ ଗାଇଡ଼ଲାଇନ୍ ଅନୁ ଅନୁସାରେ ହେବ ଆବଶ୍ୟକ ସ୍ଥଳେ ব্ৰিজ কোৰ্ছ আৰু স্বল্প অৱধি মধ্যম অৱধি আদি ক্লাছ কৰি পিলাং পাঠ্য খচড়া শেষ কৰিব পৰামৰ্শ দিয়া যায় আৱশ্যক হ'লে খৰা ছুটি অৱধি মধ্য কমাই শিক্ষা দান কৰি পাৰিব সব বিভাগৰ অনুষ্ঠান পাই চৰকাৰি লাগু হ'ব বুলি মুখ্য শাসন সচিব কৈছে তাৰ କେହି ଏସବୁ ନିୟମକୁ ଖିଲାପ୍ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଠିକ୍ ଅଛି ପିଲାମାନେ ତ ତୁମର କ୍ଲାସ୍ ଗୁଡ଼ାକ କେବେଠାରୁ ଷ୍ଟାର୍ଟ ହେବ ତୁମର ସାତ ତାରିଖରୁ ଅଷ୍ଟମ ନବମ ଦଶମ ଦ୍ଵାଦଶ ସମସ୍ତ ଯେଉଁ ଅଛି ପ୍ରଫେସନାଲ କୋର୍ସ ଗୁଡ଼ାକ ସେଗୁଡ଼ାକ ସାତ ତାରିଖରୁ ଖୋଲିବ ଆଉ ପ୍ରଥମରୁ ଯେଉଁ ଅଷ୍ଟମ ପର୍ଯ୍ୟନ୍ତ ସେଇଟା ଚଉଦ ତାରିଖରେ स्क खोलि समस्त पिज छुवा ठाउँ आरम्भकरी सप्तम श्रेणी पिला पर् चौध तारिख रु खोल आउ तुम नवम श्रेणी श्रेणीहरू सरी एट क्लास टेन्थ क्ला पर्न्त तात तारिख खोलियो सात तारिख पिला अझ पहिला तो आर्टिकल टा बुझि पार हस्टेल् गुडाक खोलियो অফলাইন অন অফলাইনৰে ক্লাছ হ'ব অনলাইন ক্লাছ হ'ব হষ্টেল খ পৰীক্ষা হ'ব প্লছ মেট্ৰিক ক্লাছ এছ এ টু এগাম নিশ্চিতভাৱে হ'ব ভালসে পঢ়া পঢ়ি কৰ ঠিক আছে পিলা মানে কোভিড নিিয়ম পালন নকলে কাৰ্যানুষ্ঠান পিলা মানে তোমাৰ পাঠ পঢ়া কোনো কমি ৰখ নাই মেট্ৰিক এচে টু পৰীক্ষাপাই মই এম চিকু চিৰিজ আনিবি তুমি মানে ভালছে প্ৰিপেয়াৰ হু হেল আৰু এই ভিডিঅ'ৰে এতিকি মাত্ৰ ছিল চেলটো সবসক্ৰাইব কৰি ন বৰ্তমান পৰ্যন্ত চবসক্ৰাইব কৰি নহ'লে আও গোটেই লাইক নিশ্চিত ভাৱে কৰি দিব ঠিক আছে পিলা মানে এই ভিডিঅ'ৰে এতিকি মাত্ৰ ছিল তোমাৰ ক্লাছ গুড়া কেৱয়ি দুই বৰ্ষৰ প্ৰথম ৰ সপ্তম ক্লাছ পৰ্যন্ত স্কুল যাবি চৌদ তাৰিখ ৰুমে ঠিক আছে পিলা মানে এই ভিডিঅ'ৰে এতিকি মাত্ৰ ৰয়িন্দ জয় ভাৰত